ପିଲାମାନେ ସପ୍ତମ ଶ୍ରେଣୀ ଗଣିତ ବହିର ଚତୁର୍ଥ ବିଷୟ ଘାତାଙ୍କ ଓ ଘାତ ରାଶି ତାର ଯେମିତି କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିବା। ତ ଦେଖ କ୍ୱେଶ୍ଚନ୍ 1 ନିମ୍ନ ଘାତ ରାଶିମାନଙ୍କର ମାନ ସ୍ଥିର କର। ଘାତ ରାଶି ଦେଇଛି ତାର ମାନ ସ୍ଥିର କରତେ ଦେଇଛି। କର ଦେଇଛି କ'ଣ 2 to the power 6 ପଢ଼ନ୍ତି କ'ଣ 2 to the power 6 ତାମାନେ 2 କି 6 ଥର ଗୁଣା ହେଇଥିବ 2 to the power 6 ଇକ୍ୱାଲ୍ ଟୁ 2 × 2 × 2 × 2 × 2 × 2 ତାମାନେ 2 କି 6 ଥର ଗୁଣା ହେଲା ବା ମଲ୍ଟିପ୍ଲାଏ କରାହେଲା କେତେ ହେବ 2 × 4 = 8 × 16 × 32 × 64 ଆନ୍ସର୍ କେତେ ଆମର 64 ହେଲା। ସେକେଣ୍ଡ ଦେଲା 9 to the power 3 କ'ଣ ପଢ଼ିବ 9 to the power 3 ହେଲା ତାମାନେ 9 କୁ 3 ଥର ଗୁଣା ହେବ 9 × 9 × 9 ତାମାନେ 9 × 81 × 729 ହେଲା। ତାପରେ କ୍ୱେଶ୍ଚନ୍ ଦେଖ ଗୋ 10 to the power 4 10 କୁ 4 ଥର ଗୁଣା ହେବ ପିଲାମାନେ ଗୁଣା ହେଇଛି ଏଇଠି ମନେ ରଖିବ ଯଦି 10 100 1000 ଏଇରকম ସବୁ ସଂଖ୍ୟା ଗୁଣା ହେଇଥିବ ତାମାନେ ତୁମେ କ'ଣ କରିବ ପ୍ରଥମେ 1 ବସେଇ ଦେବ ପ୍ରଥମେ 1 ବସିଲା ତାପରେ ଏଠି 1 ର ଗୋଟେ ଶୂନ ଏଠି ଗୋଟେ ଶୂନ ଏଠି ଗୋଟେ ଶୂନ ଏଠି ଗୋଟେ ଶୂନ ତାମାନେ କେତେଟା ଶୂନ ହେଲା 4ଟା ଶୂନ ବସେଇ ଦେଲ 10 100 1000 ଏଇରকম ସଂଖ୍ୟା ଥିଲେ ଗୁଣିବା ପାଇଁ ଏଇଟା ହେଉଛି ସର୍ଟ ଟ୍ରିକ୍ ହେଲା। ତାପରେ ଦେଲା ଘ 5 to the power 4 ମାନେ 5 କୁ 4 ଥର ଗୁଣା ହେବ 5 × 5 × 5 × 5 ତାମାନେ 5 × 5 = 25 5 × 125 5 କେତେ 625 ହେଲା। ତାପରେ କ୍ୱେଶ୍ଚନ୍ 2 ଦେଖ ନିମ୍ନ ସଂଖ୍ୟାମାନଙ୍କୁ ଘାତାଙ୍କିତ ରୂପରେ ପ୍ରକାଶ କର। ସେଠି ଘାତ ରାଶି ଦେଇଥିଲା ଏଠି କ୍ୱେଶ୍ଚନ୍ କ'ଣ ଦେଇଥିଲା ଘାତ ରାଶି ଦେଇଥିଲା ତାର ମାନ ସ୍ଥିର କରତେ ଦେଇଥିଲା ଏଠି ଘାତାଙ୍କିତ ରୂପରେ ପ୍ରକାଶ କରତେ ଦେଇଛି ତାମାନେ 512 ଘାତାଙ୍କିତ ରୂପରେ ପ୍ରକାଶ କରିବ 512 ଯେ 2 to the power 9 ନା 2 କି 9 ଥର ଗୁଣ ହେବ ତାମାନେ ଆଧାର 2 ଘାତାଙ୍କ 9 ପିଲାମାନେ ତୁମେ ଜାଣିଛ 8x to the power a ଏଇରକମ ଯଦି ଥିବ ଜାଣିଛ ଏଇଟା କ'ଣ ଏଇଟା ହେଲା ଆଧାର ଏଇଟା ହେଲା କ'ଣ ଏଇଟା କ'ଣ କୁହନ୍ତି ଘାତାଙ୍କ ହେଲା ଜାଣିଛ ତାମାନେ ସେ ଯେଉଁ ଦେଇଛି ଘାତାଙ୍କିତ ରୂପରେ ପ୍ରକାଶ କର ତାକୁ କ'ଣ କରିବ ନା ପ୍ରଥମେ ଫ୍ୟାକ୍ଟରାଇଜେସନ୍ କରିବ ଏଇ ଯେଉଁ 2 କି ଗୁଣା ହେଲା 9 ଥର ତୁମେ ଜାଣିବ କେମିତି ଜାଣିବା ପାଇଁ ଫ୍ୟାକ୍ଟରାଇଜେସନ୍ କରିଦେବ ତାମାନେ 512 ଥର ଅଛି 512 ହେଲା ପ୍ରଥମେ 2 ଦ୍ୱାରା କଟିବ 2 ଦୁଣେ 4 5 4 ହେଲା 1 11 2 5 10 1 ବଳିଲା 12 212 ହେଲା ପୁଣି 2 ର କାଟିନେ 2 କେ 2 2 ଦୁଣେ 4 5 4 ହେଲା 1 ହେଲା 16 2 8 16 ପୁଣି 2 ର କାଟିନେ 2 12 2 8 ଏଇରକମ ଯଦି କରିକା ଯିବ ଫ୍ୟାକ୍ଟରାଇଜେସନ୍ ତାହେଲେ କେତେଟା 2 ବାହାରିବ ତା 9ଟା ତାମାନେ 2 × 2 × 2 ଏରକମ 9 ପର୍ଯ୍ୟନ୍ତ 9ଟା ସଂଖ୍ୟା ପର୍ଯ୍ୟନ୍ତ ହେଲା 2 to the power 9 ତାମାନେ ଆଧାର 2 ଘାତାଙ୍କ ହେଲା 9 ବୁଝିହେଲା। 343 ଏରକମ କରିବ ସେରକମ ଫ୍ୟାକ୍ଟରାଇଜେସନ୍ ପ୍ରୋସେସ୍ର 343 ଏଟା 2 ଦ୍ୱାରା ହେବନି ବିଭାଜ୍ୟ ହେବନି କାହିଁକିନା 1 ଘର 2 ନାହିଁ 3 ଦ୍ୱାରା ବିଭାଜ୍ୟ ହେବ କାହିଁକି 4 3 7 3 10 3 ଦ୍ୱାରା ବି ହେବନି ତାମାନେ 7 ଦ୍ୱାରା ଏଇଟା ହେଉଛି ସେରକମ 7 ପକେଇବ ଗୋଟେ ପକେଇ ଯିବ କେତେଟା 7 ବାହାରିବ ନା 3ଟା 7 ତାହେଲେ 7 to the power 3 ହେଲା ଆଧାର ହେଲା 7 ଘାତାଙ୍କ ହେଲା 3 ବୁଝିହେଲା। ତାପରେ ଦେଲା କ'ଣ ନା 729 ଏକୁ ସେରକମ କରିବ କେତେ 3 to the power 6 ହେଲା ଆଧାର 3 ଘାତାଙ୍କ ହେଲା 6 ତାପରେ 625 କ'ଣ ହେବ 5 to the power 4 5 5 25 5 125 5 625 ଆଧାର 5 ଘାତାଙ୍କ ହେଲା 4 ବୁଝିହେଲା। ତାପରେ ଦେଲା ଘାତାଙ୍କିତ ରୂପରେ ପ୍ରକାଶ କର ଘାତାଙ୍କିତ ରୂପରେ ପ୍ରକାଶ କରିବ ଏଠି କ'ଣ ଦେଇଛି ଦେଖ କର 6 କେତେ ଥର ମଲ୍ଟିପ୍ଲାଏ ହେଇଛି 1 2 3 4 5 6 5 ଥର ମଲ୍ଟିପ୍ଲାଏ ହେଇଛି ନା ତାମାନେ 6 to the power 5 ଏଠି ଆଧାର କିଏ ଏଇଟା ହେଲା ଆଧାର ଏଇଟା ହେଲା ଘାତାଙ୍କ ହେଲା। ତାପରେ ଦେଲା ଖର 3 କେତେ ଥର ମଲ୍ଟିପ୍ଲାଏ ହେଇଛି ଗୁଣା ହେଇଛି
एक दुई तीन चार पाँच छः थर गुणा है ताने 3 टू दी पावर 6 है। तापर गर कौन पी इंटू पी ताने पी की 3 थर गुणा है पी टू दी पावर 3। तापर ए को 5 थर गुणा है ताने ए टू दी पावर 5। आर को 6 थर गुणा है आर टू दी पावर 6 है। क्वेश्चन 4 देख दि जाइथिबा घात राशि दुईटी मध्य किए बड़ स्थिर कर। दुटा घात राशि देछि 4 टू दी पावर 3 और 3 टू दी पावर 4 ता भीतर बड़ किए ताने तार मान जदि स्थिर करदे मान आम जानिनबा ताने जापर किए बड़ किए सान। 4 टू दी पावर 3 तार मान के 4 टू दी पावर 3 माने 4 को 3 थर गुणा हम 4 इंटू 4 इंटू 4 के 64। तापर है 3 टू दी पावर 4 ताने 3 के 4 थर गुणा है के 81। बड़ कौटा 81 ताने 3 टू दी पावर 4 ताने पिला माने 4 टू दी पावर 3 64 3 टू दी पावर 4 81 ताने 81टा बड़ ताने 3 टू दी पावर 4 बड़। ये टी भूल हो चिन्हटा उल्टा दिया था यही रही था ताने 3 टू दी पावर 4 ग्रेटर देन 4 है। सेकेंड क्वेश्चन से 5 टू दी पावर 3 और 3 टू दी पावर 5 5 टू दी पावर 3 125 3 टू दी पावर 5 243 243टा बड़ ताने 3 टू दी पावर 5 ग्रेटर देन 5 टू दी पावर 3 है। एटा हम 3 टू दी पावर 5 ग्रेटर देन 5 टू दी पावर 3 है। तापर पे देख ताने ये जापर 3 टू दी पावर 5 आड़ी चिन्ह रही है। यहाँ भूल हो 3 टू दी पावर 5 आड़ी चिन्ह रही 2 टू दी पावर 8 और 8 आउ गोटे देती 8 टू दी पावर 2 2 टू दी पावर 8 के 256 8 टू दी पावर 2 के 64 256टा बड़ ताने 2 टू दी पावर 8 ग्रेटर देन 8 टू दी पावर 2 यहाँ ठीक अच्छे है। नेक्स्ट 2 टू दी पावर 10 10 टू दी पावर 2 2 टू दी पावर 10 के 1024 10 टू दी पावर 2 के 10 टू दी पावर 2 टा कराई 10 टू दी पावर 2 के 10 टू दी पावर 2 ताने 10 इंटू 10 10 को 2 थर गुणा हम ताने के 100 100 और 1024 भितर बड़ कौटा 1024 ताने 2 टू दी पावर 10 ग्रेटर देन 10 टू दी पावर 2 है। नेक्स्ट अच्छी 2 टू दी पावर 10 ग्रेटर देन 10 टू दी पावर 2 बुझेगा। तो तापर नेक्स्ट क्वेश्चन दी देख दि जाइथिबा घात राशि दुईटी मध्य किए बड़ स्थिर कर। एटा से सेम बड़ कौन 648 648 ताने से कही जो घात राशि देती प्रथम करदेल फैक्टराइजेसन कल 648 मुझे जो प्रोसेस कही 2 पकड़ा प्रथम तापर पुणी 2 पकड़ा ये के 2 टू दी पावर 3 आउ इंटू 3 टू दी पावर 4 से 432 तार से कर तापर 3600 तार से काढ़ी लास्ट को देखिए कौटा बड़ है से प्रोसेस कराब। तापर क्वेश्चन 6 सरल कर माने मान बाहर कर है देजी के कर 2 इंटू 10 टू दी पावर 3 ताने 2 इंटू रहा 10 टू दी पावर 3 के 10 को 3 थर गुणा हम 2 इंटू 1 रो 3टा शून्य कही ये जो प्रोसेस फास्ट कही ताने 2 इंटू 3टा शून्य के 2000 तापर है 7 टू दी पावर 2 इंटू 2 टू दी पावर 2 ताने 7 को 2 थर गुणा है इंटू 2 की 2 थर गुणा है के 49 इंटू 4 के 196 तापर है 2 टू दी पावर 3 इंटू 5 टू दी पावर 2 है ताने 2 की 3 थर गुणा है इंटू 5 को 2 थर गुणा है के 8 इंटू 25 के 200 है। नेक्स्ट देती 3 टू दी पावर 2 इंटू 4 टू दी पावर 3 3 टू दी पावर 2 के 9 इंटू 4 टू दी पावर 3 के 4 3 थर गुणा है 64 64 इंटू 9 के 576 है। तापर से 3 टू दी पावर 2 इंटू 2 टू दी पावर 3 इंटू 5 टू दी पावर 2 है तार मान के 3 टू दी पावर 2 है 9 2 टू दी पावर 3 है 8 5 टू दी पावर 2 है 25 ताने 9 इंटू 25 है 200 200 इंटू 9 के 9 दूने 18 2टा शून्य था 2टा शून्य बसला है 1800 तापर 64 5 टू दी पावर 2 3 टू दी पावर 2 इंटू 2 टू दी पावर 2 या मान के 5 टू दी पावर 2 है 25 3 टू दी पावर 2 9 2 टू दी पावर 2 है 4 25 इंटू 4 इंटू 9 के 25 100 इंटू 9 के 900 है। लास्ट क्वेश्चन देख क्वेश्चन नंबर 7 एटा से सरल कर
ଏଠି କ'ଣ ଦେଇଛି ନେଗେଟିଭ୍ରେ ଦେଇଛି -4⁻³ ତାମାନେ -4କୁ 3 ଥର ଗୁଣା ହେଲା। ପ୍ରଥମେ କହିଥିଲି ପ୍ରଥମେ ସଂଖ୍ୟା ଗୁଣିଦେବ 4 କି 3 ଥର ଗୁଣି ଦିଅ 4 × 16 = 64 ହେଇଗଲା। 4 3 ଥର ଗୁଣି ଦିଅ କେତେ 64। ତାପରେ ଏବେ ଚିହ୍ନ ଗୁଣିଆ ପ୍ରଥମେ ସଂଖ୍ୟା ଗୁଣିଦେବ ତାପରେ ଚିହ୍ନ ଗୁଣିବ। ମାଇନସ୍ର ମାଇନସ୍ ଗୁଣିଲେ ଦୁଇଟା ମାଇନସ୍ ଅଛି ମାଇନସ୍ର ମାଇନସ୍ ଗୁଣିଲେ ହେଲା ପ୍ଲସ୍। ପୁଣି ଏଠି ମାଇନସ୍ ରହିଛି ପ୍ଲସ୍ର ପୁଣି ମାଇନସ୍ ଗୁଣିବ କେତେ ହେବ ମାଇନସ୍ କହିଥିନି ପ୍ଲସ୍ର ମାଇନସ୍ ଗୁଣିଲେ ମାଇନସ୍ ତାମାନେ -64 ହେଲା। ସେକେଣ୍ଡଟା ସେରମ୍ -2ର କ୍ୟୁ ଇଣ୍ଟୁ -3ର ସ୍କୋୟାର -2 × -2 × -2 ତାପରେ ଇଣ୍ଟୁ -3 × -3 ତାମାନେ ପ୍ରଥମେ ସଂଖ୍ୟା ଗୁଣିଦେବ ତାପରେ ଚିହ୍ନ ଗୁଣିବ। ପିଲାମାନେ ମନେ ରଖିବ ନେଗେଟିଭ୍ ଚିହ୍ନକୁ ଯଦି ଯୁଗ୍ମ ସଂଖ୍ୟା ଧର ଗୁଣାଯିବ ପଜିଟିଭ୍ ହେଇଯିବ, ଯଦି ଅଯୁଗ୍ମ ସଂଖ୍ୟା ଧର ଗୁଣା ହେବ ନେଗେଟିଭ୍ ହେବ। ତାମାନେ -2 ମାଇନସ୍ ଇଣ୍ଟୁ ମାଇନସ୍ କେତେ 2 ଥର ଗୁଣା ହେଲା ଯୁଗ୍ମ ସଂଖ୍ୟା ଧର ତାମାନେ ପ୍ଲସ୍ ହେଇଯିବ, କିନ୍ତୁ ମାଇନସ୍ ଇଣ୍ଟୁ ମାଇନସ୍ ଇଣ୍ଟୁ ମାଇନସ୍ 3 ଥର ଗୁଣା ହେଉଛି ଅଯୁଗ୍ମ ଥର ତାମାନେ ନେଗେଟିଭ୍ ହେଉଛି। ବୁଝିହେଲା ତ 2 4 6 ଏଇ କ୍ରମର ଯଦି ଗୁଣା ହେବ ନେଗେଟିଭ୍ ଚିହ୍ନଟା ତାହେଲେ ପ୍ଲସ୍ ହେବ, କିନ୍ତୁ 3 5 7 ଏ କ୍ରମର ଯଦି ଗୁଣା ହେବ ମାଇନସ୍ ହେବ ହେଲା। ତାପରେ ସେରମ୍ ଦେଇଛି -3² × 2 × 2⁴ ଏଟା ବି କରିପାରିବ। ନହେଲେ ସେରମ୍ ଯଦି ନ କରିବ ସେ ଡାଇରେକ୍ଟ କରିଦେଲା ସ୍କୋୟାର ମୁଁ କହିଥିଲି 2 4 ମାନେ କ'ଣ ପ୍ଲସ୍ ହେବ କହିଗନି ଏବେ। ତାମାନେ -3ର ସ୍କୋୟାର ଗୋଟେ ସଂଖ୍ୟାର ସ୍କୋୟାର ହେଲେ ସବୁବେଳେ ପାଇଁ ନେଗେଟିଭ୍ ସଂଖ୍ୟାର ସ୍କୋୟାର ହେଲା ପଜିଟିଭ୍ ମନେ ରଖିବ ହେଲା। ତାମାନେ -3ର ସ୍କୋୟାର -3ଟା ନେଗେଟିଭ୍ ସଂଖ୍ୟା ତାର ସ୍କୋୟାର ହେଲା ପଜିଟିଭ୍ 9। ତାପରେ 2⁴ ଏଟା ପଜିଟିଭ୍ ଅଛି 16 9 ହେଲା 144 ହେଲା। ତାପରେ -2⁵ × -10⁵ -2କୁ 3 ଥର ଗୁଣା ହେଲା ଇଣ୍ଟୁ -10କୁ 3 ଥର ଗୁଣା ହେଲା। ଏଟା ସେରମ ସେ ସଂଖ୍ୟା ଗୁଣିକି ତାପରେ ଚିହ୍ନ ଗୁଣି ପାରିବ କିମ୍ବା ଏଇଠି ବି ଡାଇରେକ୍ଟ କରିପାରିବ। ଏଇ ଯେଉଁ ଦେଲା ଏଇଠି ବି ତୁମେ ଡାଇରେକ୍ଟ ଜାଣିପାରିବ କ'ଣ -2 କି 3 ଥର ଗୁଣା ହେଇଛି ତାମାନେ ମୁଁ କହିଥିଲି ନେଗେଟିଭ୍ ସଂଖ୍ୟାକୁ ଯଦି ଅଯୁଗ୍ମ ସଂଖ୍ୟା ଧର ଗୁଣିଆ ନେଗେଟିଭ୍ ହେବ। 3ଟା ହେଲା ଅଯୁଗ୍ମ ସଂଖ୍ୟା 3 ଥର ଗୁଣା ହେଇଛି ଅଯୁଗ୍ମ ସଂଖ୍ୟା ଧର ଗୁଣା ହେଇଛି ତାମାନେ ଚିହ୍ନ ନେଗେଟିଭ୍ ହେଇଯିବ। ତାପରେ 2 କି 3 ଥର ଗୁଣିବୁ 2 × 4 ହେଲା 8 ହେଲା ଇଣ୍ଟୁ ସେରମ -10କୁ 3 ଥର ଗୁଣା ହେଇଛି ଅଯୁଗ୍ମ ସଂଖ୍ୟା ଧର ତାମାନେ ଚିହ୍ନ କ'ଣ ଆସିବ ନେଗେଟିଭ୍। ତାପରେ 10କୁ 3 ଥର ଗୁଣିଲେ 1000 ହେଲା। ତାପରେ ଏକୁ ପୁଣି ଗୁଣିଦେବ କେତେ ମାଇନସ୍ର ମାଇନସ୍ ଗୁଣିଲେ ଏଇ ଯେଉଁ ମାଇନସ୍ ଆଉ ଇଏ ମାଇନସ୍ ଗୁଣିଲେ ପ୍ଲସ୍ ହେବ। ତାର 1008 ଗୁଣିଲେ 8000 ତାହେଲେ ପ୍ଲସ୍ 8000। ପିଲାମାନେ ମୁଁ ଏଠି କହିଦେଉଛି ଚିହ୍ନଟା ଟିକେ ମନେ ରଖିବ ହେଲା କ'ଣ ନା ପ୍ଲସ୍ ଇଣ୍ଟୁ ପ୍ଲସ୍ର ପ୍ଲସ୍ ଗୁଣିଲେ ପ୍ଲସ୍ ହେଲା। ତାପରେ ମାଇନସ୍ ଇଣ୍ଟୁ ମାଇନସ୍ ହେଲା ପ୍ଲସ୍। ତାମାନେ ମନେ ରଖିବ ସମାନ ଚିହ୍ନ ଗୁଣିଲେ ପ୍ଲସ୍ ହେବ, ସେ ପ୍ଲସ୍ ହେଉ କି ମାଇନସ୍ ହେଉ ସମାନ ଚିହ୍ନ ପ୍ଲସ୍ର ପ୍ଲସ୍ ଗୁଣା ହେଲା ମାଇନସ୍ର ମାଇନସ୍ ଗୁଣା ହେଲା, କିନ୍ତୁ ଅସମାନ ଚିହ୍ନ ଗୁଣିଲେ ମାଇନସ୍ ହେବ କେମିତି ମାଇନସ୍ ଗୁଣନ ପ୍ଲସ୍ ଦେଖ ମାଇନସ୍ ଗୁଣନ ପ୍ଲସ୍ କେତେ ହେବ ମାଇନସ୍ କିମ୍ବା ପ୍ଲସ୍ ଗୁଣନ ମାଇନସ୍ ହେଲା କେତେ ମାଇନସ୍। ତାମାନେ ଅସମାନ ଚିହ୍ନ ଏଠି ମାଇନସ୍ ଅଛି ପ୍ଲସ୍ ଅଛି ଏଠି ପ୍ଲସ୍ ଅଛି ଏଠି ମାଇନସ୍ ଅଛି ତାମାନେ ସମାନ ଚିହ୍ନ ଗୁଣିଲେ ପ୍ଲସ୍ ହେବ ଅସମାନ ଚିହ୍ନ ଗୁଣିଲେ ମାଇନସ୍ ହେବ। ଚିହ୍ନ ଜାଣିପାରିଲ ତ ପିଲାମାନେ? ଯଦି ଭିଡ଼ିଓଟି ଭଲ ଲାଗିଥିବ ଲାଇକ୍ ସେୟାର ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ଉପରେ ଟଚ୍ କରି ଅଲ୍ ଉପରେ କ୍ଲିକ୍ କରିଦେବେ ଏବଂ ଘାତାଙ୍କ ଘାତାରାଶି ଉପରେ ବିଷୟର ସମାରି ମୁଁ କ୍ଲାସ୍ କରିଛି, ଯଦି ନ ଦେଖିଥିବ ତାହେଲେ ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି ଯାଇକି ଦେଖିପାରିବ। ଅଲଗା କ୍ଲାସ୍ ବି ମୁଁ କରୁଛି ଇଂଲିଶର ଅଲଗା ସବୁଥିରେ କ୍ଲାସ୍ ହେଇଛି, ସେସବୁ ବି ଯଦି ନ ଦେଖିଥିବ ତାହେଲେ ଯାଇକି ଚ୍ୟାନେଲ୍କୁ ଯାଇକି ଦେଖିପାରିବ। ଧନ୍ୟବାଦ।